ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଇପାସ୍ ରାସ୍ତାରେ ଜେଲ୍ ଫେରାର ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ନାୟକ ବାଇକ୍ କି ଧକ୍କାରେ ଅଗୈ ଝୋଳର ଯୁବ ପରିବା ବ୍ୟବସାୟୀ ପ୍ରଶାନ୍ତ ପ୍ରଧାନ ମଙ୍ଗଳବାର ଗୁରୁବାର ଆହତ ହୋଇଥିଲେ। ଆହତ ପ୍ରଶାନ୍ତ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅଛନ୍ତି। ତାଙ୍କ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବା ଦାବି ନେଇ ଉତ୍ତ୍ୟକ୍ତ ଲୋକେ ବୁଧବାର ସକାଳୁ ଅଗଝୋଳ ଛକରେ ରାସ୍ତାରୋକ କରିଛନ୍ତି, ଫଳରେ ଭଞ୍ଜନଗର ବ୍ରହ୍ମପୁର ମୁଖ୍ୟ ରାସ୍ତାର ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ପୁଲିସ୍ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରିଛି। କଳାହାଣ୍ଡି କୋକ୍ସରା ବ୍ଲକ ଘଣ୍ଟିଗୁଡ଼ା ସାହାଜଖୋଳ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ସମୟରେ ଭାଲୁ ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କ ନାଁ ପରଶୁରାମ ନାୟକ। ଗୁରୁତର ଅବସ୍ଥାରେ କୋକ୍ସରା ଡାକ୍ତରଖାନାକୁ 108 ଆମ୍ବୁଲାନ୍ସ ଯୋଗେ ଆଣିବା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନେ ଏବେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଆଜି ସକାଳୁ ପାଗ ପ୍ରାୟ ଶୁଖିଲା ଥିବାରୁ ଆଉ ବାତ୍ୟା ଭୟ ନାହିଁ, ତେଣୁ ଲୋକେ ଆଶ୍ରୟସ୍ଥଳ ଛାଡ଼ି ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥି ଶତପଥୀ ସୂଚନା ଦେଇଛନ୍ତି। ବାତ୍ୟା ଆଶଙ୍କାରେ ଗତକାଲି ସନ୍ଧ୍ୟା ସୁଦ୍ଧା ମହାକାଳପଡ଼ା ଓ ରାଜନଗର ବ୍ଲକର ପ୍ରାୟ 2300ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳକୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତର କରିଥିଲା। ଆଜି ପରିସ୍ଥିତିର ପରିବର୍ତ୍ତନ ଆସିଛି, ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦେଖନ୍ତୁ, ସକାଳଠାରୁ ବର୍ଷା ପବନ ଆରମ୍ଭ ହେଇଛି। କ'ଣ ଆମେ ସକାଳରୁ ରୋଷେଇ ବସାଇ ମଧ୍ୟ କରିନୁ, କାହିଁକି ଆମେ ଗଛ ମୂଳରେ ଅଛୁ, ଛୋଟ ଛୋଟ କୁଟିରୀ ଯାକ ସେ ତାର ପିଲା ପରିବାର ସାଙ୍ଗେ ଅଛୁ। ଆଉ ଏଇଟା କେଉଁ ସମୟ କେଉଁ ବହୁତ ବାତ୍ୟା ହେଲେ ଆମକୁ ଉଡ଼ାଇ କରି କୁଆଡ଼େ ନେଇଯିବ ବୋଲି ଭୟରେ ଅଛୁ। ମାତ୍ର କେଉଁ ଗଜପତି ଜିଲ୍ଲାର ଗୋଟେ ନେତା ସେ କଲେକ୍ଟର ଆମକୁ କେଉଁଟେ ଗୋଟେ ପାସ୍ କଲେ, କେଉଁଟେ ଗୋଟେ ରାସ୍ତା ଦେଲେ ସେଠିକି ଯିବ ବୋଲି ଆମେ ଚାହିଁଅଛୁ। ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କେହି କହିନାହାନ୍ତି, ଆସିନାହାନ୍ତି। କ'ଣ ବ୍ୟବସ୍ଥା କ'ଣ ନାହିଁ, ତାପରେ ବୋଲେ ପବନ କରୁଛି, ପିଲାମାନଙ୍କ ସାଙ୍ଗରେ ବଡ଼ ଅସୁବିଧା ହେଇଯାଉଛୁ। ଆମ ଘର ଯାଙ୍କ ଯେ କୁଡ଼ିଆ ଘର ଯାଙ୍କ ଛୋଟ ଘର ଯାଙ୍କ ପିଲାମାନେ ଏବେ ଗୋଟେ ପବନ ହେଲା ବେଳେ ସେ ଦାଢ଼ି ଯାଙ୍କ ପଡ଼ିଯିବ ବୋଲିକି ଗୋଟେ ଭୟରେ ଅଛି। ସେଇଟା ଆଗ ପିଲାମାନଙ୍କୁ ଟିକେ ତାକୁ ସାହାଯ୍ୟ କଲେ କେଉଁଠି ହେଲେ ଯାଇକିରି ଟିକେ ଭଲରେ ରହିବ, ଲୁଚାଇକି ରହିପାରିବ ବୋଲି କହୁଛି। ପିଲା ଉପରୁ ଜାକା ଜିକି ହେଇକିରି ମରିଯିବ ବୋଲେ ଆମେ ସେତିକି ଭୟରେ ରହିଯାଇଛି। ସକାଳେ କିଛି ରୋଷେଇ ବାସ କିଛି ହେଇନି, କାଠ ଫାଟ ସବୁ ଓଦା ହେଇଛି, କାଠ ହେଲେ କିଛି ନାହିଁ, କିଣିବାକୁ ଗଲେ ପେଳି ଫେଳି ହେଲେ ମିଳୁନି, ଦୋକାନ ସବୁ ମିଳୁନି, କିଛି ନାହିଁ। ଏବେ କେମିତି ଆମେ ଖାଇବେ, କେମିତି ରହିବେ ଆମେ ସବୁ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରେ ଆଜି ମାରୱାଡ଼ି ମଞ୍ଚ ତରଫରୁ ଅଗ୍ରେସନ ଜୟନ୍ତୀ ପାଳିତ ହୋଇଛି। ସକାଳ ପ୍ରାୟ 10:00ରେ ଅଗ୍ରେସନ ମହାରାଜାଙ୍କ ରଥ ରୂଢ଼ କରି ଏକ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ମାରୱାଡ଼ି ସମ୍ପ୍ରଦାୟର ଲୋକେ ସହର ପରିକ୍ରମା କରିଥିଲେ। ଏ ଅବସରରେ ସ୍ଥାନୀୟ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଭାପତି ସୁରେଶ ଅଗ୍ରୱାଲ, ଶଙ୍କରଲାଲ ଜୈନ, ଟିକୁ ଗୁପ୍ତା, ମନୋଜ ଅଗ୍ରୱାଲ, ମହିଳା ମଣ୍ଡଳ ସଭାପତିର କିରଣ ଜୈନ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ସନ୍ଧ୍ୟା ସମୟରେ କଲ୍ୟାଣ ମଣ୍ଡପଠାରେ ଏକ ସଭାର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଖରିଆର ରୋଡ଼ର ସମାଜସେବୀ କୈଳାସଚନ୍ଦ୍ର ଭାରତୀୟ, ମୁଖ୍ୟ ବକ୍ତା ଭାବରେ ଡିଏଭି କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ବେହେରା ଯୋଗ ଦେଇଥିଲେ। ପରେ କୁନି କୁନି ଶିଶୁମାନେ ଅତି ସୁନ୍ଦର ଭାବେ ସାଂସ୍କୃତିକ ନାଟକ ପରିବେଷଣ କରିଥିଲେ। ପାଞ୍ଚ ସାଲ ସେ ପ୍ରତିବର୍ଷ ନୂଆପଡ଼ା ମେ ଅଗ୍ରସେନ ଜୟନ୍ତୀ କା ମହୋତ୍ସବ ବହୁତ ଧୁମଧାମ ସେ ମନାୟା ଯା ରହା ହେ। ଇସମେ ସଭି ଅଗ୍ରବନ୍ଧୁ ଅଗ୍ରୱାଲ ମହିଳା ମଙ୍ଗଲ ଅର୍ ନବଯୁବକ ମଙ୍ଗଲ ବଢ଼ ଚଢ଼ କର ହିସା ଲେ ରହେ ହେଁ। ଅର୍ ଇସମେ ହମ ସ୍ୱଚ୍ଛତା ଅଭିଯାନ, ନେତ୍ରଦାନ ଅର୍ ଆଜୀବନ ସଦସ୍ୟତା, ଛୋଟେ ବଚ୍ଚୋ କୋ ଶିକ୍ଷା, ସଂସ୍କାର କି ଶିକ୍ଷା, ବେକି ବଚାଓ ବେକି ପଢ଼ାଓ କେ ତହତ ବହୁତ ସାରେ ଅଭିଯାନ ବି ଚଲା ରହେ ହେଁ। ଅର୍ ହମ ଅନାଥ ଆଶ୍ରମ ମେ ଯାକର ବଚ୍ଚୋ କୋ ଉନ ସହଯୋଗ ପ୍ରଦାନ କର ରହେ ହେଁ। ଫିର ସାଥ ହି ସାଥ ହସ୍ପିଟାଲ ମେ ବି ଯାକର ଜୋ ମରିଜ ହେଁ ଉନକୋ ବି ବହୁତ ସହଯୋଗ ଦେ ରହେ ହେଁ ହମାରେ ମହିଳା ମଙ୍ଗଲ, ନବଯୁବକ ମଙ୍ଗଲ ଅର୍ ହମାରେ ଅଗ୍ରବନ୍ଧୁ ସମସ୍ତ। ଧନ୍ୟବାଦ। ନୂଆପଡ଼ା ଜିଲ୍ଲା ସଦର ସ୍ଥାନୀୟ ନ୍ୟାସନାଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ତଥା ଏମ୍ଡିଏମ୍ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଓ ରେଶମଲାଲ ନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା କୋଷାଗାର ଅଧିକାରୀ ସଂଗ୍ରାମ କେଶରୀ ସାମନ୍ତରାୟ, ନ୍ୟାସନାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଁ ସାର୍, ଆମର ସୁରଭି କାର୍ଯ୍ୟକ୍ରମ ଆମର 17 କ୍ଲଷ୍ଟରକୁ ନେଇକି ହେଇଛି। ଆଜି ସମସ୍ତ ବିଦ୍ୟାଳୟରୁ ପ୍ରତିଯୋଗୀମାନେ ତାଙ୍କର କ୍ଲଷ୍ଟର ସ୍ତରରେ ପାସ୍ କରିକି ଏଇଠି ବ୍ଲକ ସ୍ତରକୁ ଆସିଛନ୍ତି। ଏଥିରେ ଡିବେଟ୍, ଡିସ୍କସନ୍, କୁଏଜ୍, ଚିତ୍ରାଙ୍କନ ଏବଂ ନାଚ ଗୀତ ତଥା ମଧ୍ୟାହ୍ନ ଭୋଜନ ଉପରେ ମଧ୍ୟ ଆୱାରନେସ୍ ମେଳା କରାହେଇଛି। ତା'ପରେ ପ୍ରତିଯୋଗୀମାନେ ତାଙ୍କର ଯେଉଁ ପ୍ରକାଷ୍ଠ ପ୍ରତିପାଦନ କରିବେ ଏବଂ ଏଇଠୁ ଜିଲ୍ଲା ସ୍ତରକୁ ସେମାନେ ମନୋନୀତ ହୋଇକି ଯିବେ।
शिक्षा क्षेत्र में माइल स्तंभ साजिथिबा खोर्धा जिला बोलगड़ ब्लॉक रघुनाथ डिग्री महाविद्यालय इतिहास विभाग स्वागत संवर्धना उत्सव महासमारोह पालित होती एक शांत परिवेश में दीप प्रज्वलन पूर्वक आयोजित सभा में कॉलेज अध्यक्ष शेख अब्दुल रहीम को सभापतित्व करथिला बेले इतिहास विभाग अध्यापक संतोष कुमार चंपतराय सभा परिचालना करते मनुष्य जीवन मध्य छात्र जीवन सर्वोत्कृष्ट समय यही समय जन चेष्टा कले आदर्श छात्र हो पार छात्र अवस्था अध्ययन श्रृंखलित चरित्रवान गुरुभक्ति गुरुतारोप करने सभार मत दे अतिथि मैंने अध्यापिका स्मिताराणी दलाई रूपाली पटनायक संस्कृत विभाग मुख्य अध्यापिका प्रमोदिन सुबुदी प्रमुख जोगद छात्र छात्री को स्वागत संवर्धना जनते प्रथम वर्षर छात्र छात्री को इतिहास विभाग कनिष्ठ वर्ग छात्र छात्री प्रथम वर्षर छात्र छात्री मानक पुष्पगुच्छ प्रदान पूर्वक स्वागत जनाइले छात्र छात्री द्वारा सांस्कृतिक कार्यक्रम परेषण कर शेष छात्री साइना जो बेगम कृतज्ञता ज्ञापन करते कलाहांडी जिला धर्मगढ़ निर्वाचन मंडली अंतर्गत कोक्सरा ब्लॉक महिमा पंचायत महाभारत पड़िया बीजेडी दल पक्षर एक नुआखाई भेटघाट कार्यक्रम अनुष्ठित हॉलीवुड अभिनेता अनुभव महांती जोगदे बीजेडी दल ओडिशार विकास पाई एकमात्र विकल्प एणु मुख्यमंत्री नवीन बाबू को शासन राज्य पाई एक नूतन संभावना आणव और आगामी निर्वाचन में पुणि थे बीजेडी को भोट देवाई अपील करते अभिनेता पाखे पाई प्रशासक मैंने एक प्रकार प्रतिजोगिता देखा मिलता यह अवसर में वरिष्ठ नागरिक सम्मानित कर धर्मगढ़ विधायक पुष्पेन्द्र सिंह देव समेत जिला बीजेडी संपादक प्रबोध कुमार रथ सह विजु युवा बाहिनी शताधिक युवक और प्राय 10,000 ऊर्ध जनसाधारण उपस्थित थे ओडिशा प्राइम बुलेटिन को ये रखु अधिक खबर लगन करूँ आम वेबसाइट www.headlinesodisha.com।